ସାଧା ନିର୍ବାଚନ ଏବଂ ଏହାକୁ ଆଖି ଆଗରେ ରଖି ମାଓ ମୁକାବିଲା ନେଇ ଷ୍ଟ୍ରାଟେଜି ରଣନୀତି ତିଆରି ହୋଇଛି ନିର୍ବାଚନ ବେଳେ ମାଓବାଦୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ ବସିଥିଲା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି ବୈଠକରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୁମେନ୍ଦ୍ର ପ୍ରିୟଦର୍ଶୀ ଇଡିଜି ଅପରେସନ୍ ଦେବଦତ୍ତ ସିଂ ଆଇନ ଶୃଙ୍ଖଳା ଏ ଡିଜି ସଞ୍ଜୟ କୁମାର ଏବଂ ବରିଷ୍ଠ ଆଇ ପି ଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭରେ ରହୁଛନ୍ତି ଏ ସମ୍ପର୍କରେ ସବିଶେଷ ଆମେ ତାଙ୍କ ସହିତ ଆଲୋଚନା କରିବା ହେମନ୍ତ ଏ ବୈଠକର ଆବଶ୍ୟକତା ଗୁରୁତ୍ୱ ଆପଣ କେତେ ଦେଖୁଛନ୍ତି ନିର୍ବାଚନ ଫଳରେ ଯେମିତି ମାଓବାଦୀଙ୍କ କାର୍ଯ୍ୟକଳାପ କିଛି ବାଧା ନ ଉପୁଜାଇବ

সেঠার মাওবাদী ও পুলিশ মধ্যে এক্সচেঞ্জ অফ ফায়ার হয়েছিল সেখানে এক মাও ক্যাম্প রয়েছে বলে যে এসও ও ডিবিএফ গুইন্দা সূত্র জাঁ সে অপরেশন কলা বেড়ে মাওবাদী মানে তারকম গুড়িচালনা করলে এক্সচেঞ্জ অফ ফায়ার হয়েছিল আঠার মাওবাদী ছত্রভঙ্গী রয়ে যে কি বলাঙ্গীর বরগড় ডিভিজন সেভাবে ভাবে নির্বাচন সময় বলাঙ্গীর বরগড় এইসব অঞ্চল নির্বাচনী হিংসা করার সবুজ চেষ্টা করে থাকে তেমন ଏଇ ଯେଉଁଭଳି ଭାବରେ ଗଧବାର୍ଦ୍ଧନ ଅଞ୍ଚଳରେ ସକ୍ରିୟ ରହିଥିଲେ ସେ ମାଓ କ୍ୟାମ୍ପ ମଧ୍ୟ ଠାବ ହୋଇଛି ସେଇ ନେଇକିରି ବିଶେଷ କରି ଏଠାରେ ଆଲୋଚନା ହୋଇଥିଲା ଆଜିର ବୈଠକରେ ଏହା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି ଯେ ପୂର୍ବରୁ ଡିଜି ପି ସ୍ତରୀୟ ବୈଠକ ହୋଇଛି ଛତିଶଗଡ଼ ସହିତ ଝାଡ଼ଖଣ୍ଡ ସହିତ ପଶ୍ଚିମବଙ୍ଗ ସହିତ ଓ ସେହିଭଳି ଆନ୍ଧ୍ରପ୍ରଦେଶ ସହିତ ଅର୍ଥାତ୍ ଏହିସବୁ ରାଜ୍ୟର ସୀମା ଗୁଡ଼ିକ ସହିତ ଓଡ଼ିଶାର ସୀମା ରହିଛି ଆଉ ବିଶେଷ କରି ଏସବୁ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଛତିଶଗଡ଼ର ମାଓବାଦୀମାନେ ସେମାନେ କାର୍ଯ୍ୟକଳାପ ସାରି ଓଡ଼ିଶାକୁ ପଳେଇ ଆସିଥାନ୍ତି ଓଡ଼ିଶାର ନବେ ପ୍ରତିଶତ ରହିଛନ୍ତି ଛତିଶଗଡ଼ ମାଓବାଦୀ তে যি ভাৱে আপোনাৰ দেখন্তু যি কে বি এন ৰ বৌদ্ধ অঞ্চলৰে সক্ৰিয় ৰ গত যদি কিছুদিন তলে আমি দেখিবা চাৰি ৰূপু পাঁচটি এক্সচেঞ্জ অফ ফায়াৰ হৈছি ତେଣୁ କନ୍ଧମାଳ ଅଞ୍ଚଳରେ ମଧ୍ୟ ଦୁଇହଜାର ଉଣେଇଶରେ ଯେଉଁ ପୋଲିଂ ପାର୍ଟି ଉପରେ ଆକ୍ରମଣ କରିଥିଲେ ମାଓବାଦୀମାନେ ତେଣୁ ସେ ଏସବୁକୁ ଆଖି ଆଗରେ ରଖି ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ଯେଉଁ ଡିଜି ପି ସ୍ତରୀୟ ବୈଠକ ହୋଇଥିଲା ସେହିଭଳି ଭାବରେ ଜଏଣ୍ଟ ଅପରେସନ୍ କରାଯାଉଛି ସେ ଅଞ୍ଚଳରେ ଦୁଇଟା ତଥ୍ୟର ଆଦାନ ପ୍ରଦାନ କରାଯାଉଛି ଓ ଯେଉଁ ରେଞ୍ଜ ଡି ଆଇଜି ବା ଆଇଜି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ରହିଛି বা প্রিয়রঞ্জন আছে কথা কই রক্ষা চাইবি যেভাবে ভাবে শহে অঠরটি চেকোস করা যাই সবু সিনাগুড়ে সেখানে যেভাবে ভাবে মাদক দ্রব্য চোরাচালান কথা কু বা অস্ত্রশস্ত্র চোরাচালান বা উপহার এসব যেমি কিভাবে ভাবে আসি নপার সে তা উপরে কড়া নজর রয়েছে তো নিশ্চিত ভাবে ফোকস লা কিভাবে ভাবে হিংসামুক্ত আগামী নির্বাচন আগে সবু অঞ্চলের অধিক সেনসিটিভ রয়েছে সেসব অঞ্চল অধিক রি ইনফোর্স করা যাচ্ছি অর্থাৎ অধিক ফোর্স সে অঞ্চল পঠাই সেখানে কিভাবে ভাবে শান্তি শৃঙ্খলা সহ নির্বাচন হয়ে পড়ি তা মধ্যে আলোচনা করাছি যেভাবে ভাবে সূচনা দে গন্ধমারদল অঞ্চলে যে দুই দিন তে যে এক্সচেঞ্জ অফ ফায়ার হয়েছিল তা আলোচনা করাছি তাপরে সমীক্ষা করা অন্য যে নকসল প্রভাবিত অঞ্চলের যেঠার কি ମଧ୍ୟ ସମୀକ୍ଷା କରାଯାଇଛି ଯୋଉ ଜାଗାରେ ଆମେ ଦେଖୁଛେ ଅତି ସମ୍ବେଦନଶୀଳ ସେଠି କୌଣସି ଆଶଙ୍କା ଉପୁଜୁଛି ହୁଏତ ଏଠି କିଛି ହଲଚଲ ହୋଇପାରେ ମାଓବାଦୀଙ୍କ ଦ୍ଵାରା ସେଠି ନଜର ରଖାଯାଇଛି ଏବଂ ପୁରା କେମିତି ଶାନ୍ତି ଶୃଙ୍ଖଳାର ସହିତ निर्वाचन हेर्नु माओवादीको कार्यकलाप के निर्वाचनले बाधा न उपुजी समीक्षा बैठक बसिला डिजिपिङ अध्यक्षतार धन्यवाद जोडिए प्रिन्सिपालरपण्डेन्ट जेपि हेमत कुम लैभे रहिले सम्पर्कले सविशेष आम सहित आलोचना गरु